टिके अधिक अमाउंट रो चॉप करिके हम नेइचु रसुण आ कंचा लंगा को मु टिके छेची देइजी आ धनिया पत्र अल्प नै जाइचु एबे कोन करबा एगुडा सब आधे पके देबा पके दे सब पका प्याज टिके म अधिक नेइची आपण चाहिले कमै कि नै परबे किछ असुविधा नै बैगन टिके प्याज टा अधिक पहिले चकटा रे भल लागियो एबे अल्प सोरिस तेल पकेबा ଏବେ ଆକୁ ଆମେ ପୁରା ଚକଟିକି ପୁରା ଘାଣ୍ଟିକି ଦେବା ହଁ ଲୁଣଟା ପକେଇବାକୁ ଭୁଲି ଯାଇଛି ଏବେ ଟିକେ ଲୁଣଟା ପକେଇଦେବା ହଁ ହେଇଯିବ ଥାଉ ତାକୁ ଟିକେ ଭଲସେ ଚକଟିଦେବା ଆମର ବାଇଗଣ ଭର୍ତ୍ତା ପୁରା ରେଡ଼ି ହେଇଗଲା ଏବେ ଆସନ୍ତୁ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି ଆପଣ ମାନେ ବି ଘରେ ଟ୍ରାଏ କରନ୍ତୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ ଏପର୍ଯ୍ୟନ୍ତ ରହିଲି ଯାହା